हाय हेलो नमस्ते जय जगन्नाथ मु तापस स्वागत करुच्ची आमर यूट्यूब चैनल माई विलेज माई लाइफ को। तो आज हूँ 31 डिसेम्बर। आज गोटे आम टीचर्स मानकर फिस्ट अच्छी चलतु देखा से कौन कौन सब आयोजन होपर आसला काली हूँ नेक्स्ट आपणकर 1 जनवरी आपण मानक समस्त को आम यूट्यूब चैनल तरफ एडवांस हैप्पी न्यू ईयर। एडवांस तो नुह हो गलानी जस्ट आज गोटे नाइट पर आपणकर हैप्पी न्यू ईयर। तो आपण मान समस्त को नूतन वर्षर हार्दिक अभिनंदन। आपण मैंने सुस्थ रुहतु सुरक्षित रुहतु या ही जगन्नाथ मंगरे प्रार्थना। तो एबे चलतु जीवा से पिकनिक स्पॉट्स को देखा कौन कौन प्रिपेरेसन होती। आपड़ जदि आम चैनल नुआ अच्छा ताले टे सब्सक्राइब कर दिंतु जमीती कि आग को आप नुआ नुआ वीडियो सब देखिपारे। आउ वीडियो टी भल लगे लाइक कर दिंतु शेयर भी कर दिंतु। बर्तमान पहुंच जाइए पिकनिक स्पॉट रे टीचर मान पिकनिक होती। चलन देखा केमती कौन प्रिपेरेसन चलती। बेणु सार चुली जलिया तार चल संस्था देखा चुली जलुची कि ना। हैप्पी न्यू ईयर कर दिंती एडवांस। ये लगे कागजटा लगेला कागज बहुत दिन से होता है फाइनाली बेणु सार आमर लगे देइचंती चुली। देखा जाओ आगो केमती कौन प्रिपेरेसन चलो। चुलीटा लगी जाइए बनभोजी रे मेन इम्पोर्टाट है आपणकर चुली। चुली रे रोषे कर मजा अलग नुह कि सर। हाँ फाइनाली चुली लगी जाइए। हाँ अरुण सार बर्तमान धुआ धुई व्यस्त अच्छा देखिपे बर्तमान सार भी सहयोग भोजी समस्त सांग मिलमिशी कम कले खुशी लगे नुह कि आपण मैंने केवे जदि भोजी जाइछंती यदि सांग हो किसी न कले से भोजी किसी आनंद ना। देखिपे जड़े सार चपर रे पियाज काटुंट जड़े सार मोर पनिकी रे पियाज कटा चलती। ये जो मसला सब देखुं आमर कौन सी जिन पैकेट मसला आसी ना मझे सब गोटा मसला आसी। तो गोटा मसला को गुंड हो पकाज जो स्क्रीन ले आसूची आप देखिपे गुजराती दालचीनी गोलमरीच गुड़ा सब हेमदस्तार गुंड हो छड़ा जा।
ବର୍ତ୍ତମାନ ଦେଖିପାରୁଥିବେ ଚୁଲିରେ ଡେକ୍ରେ ତେଲ ବର୍ତ୍ତମାନ ପଡ଼ିଯାଇଛି। ତେଲ ପରେ ଚିନିଟା ପଡ଼ିବ। ଚିନି ପରେ ଆପଣଙ୍କର ପଡ଼ିବ ଯେଉଁ ଗୁଣ୍ଡ ମସଲା ସବୁ। ବର୍ତ୍ତମାନ ଡେକ୍ରେ ତେଲ ପଡ଼ିଯାଇଛି। ତେଲ ପରେ କ'ଣ ପଡ଼ିବ ଅରୁଣ ସାର୍? କ'ଣ ପଡ଼ିବ କୁହନ୍ତୁ? ଲବଙ୍ଗ, ଗୁଜୁରାତି, ଜାୟତ୍ରୀ, ଗୋଲମରିଚ, ଡାଲଚିନି। ଆପଣମାନେ ଦେଖିପାରୁଥିବେ କଲର ହବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଆଯିବ। ମଝିରେ ଟିକେ ଚିନିଟା ପଡ଼ିଲା। ଚିନିଟା ସାର୍ କ'ଣ ପାଇଁ ପଡ଼ୁଛି? ସାଇଜ କରିଦିଆଯିବ କଲର ପାଇଁ ନା, ରେଡ୍ କଲରଟା ହବ ଆଉ। ସବୁ ପିଆଜ ଦେଇଦେଲେ ବହୁତ ମସଲା ଠିକ ବହୁତ ବଢିଆ ବହୁତ ହେଇଗଲା ପିଆଜ। ବର୍ତ୍ତମାନ ପିଆଜଟା ପଡ଼ିଯାଇଛି। କିଛି ହେଇନି ପିଆଜଟା ଜଷ୍ଟ ପଡ଼ିଛି ଗରମ ତେଲରେ। ନା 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 ବେଣୁ ଭାଇ ଢାଲା ସେ ପ୍ୟାକେଟ ପିଆଜ ଅଧିକ ମୁଁ ପକେଇଥାନ୍ତି। ପାନ ପାଟି ସିଙ୍ଗଡ଼ା ଚପ ଖାଉନାହାନ୍ତି। ବର୍ତ୍ତମାନ ଆମର ଯତୀନ ସାର୍, ପିଣ୍ଟୁ ଭାଇ, ଆମ ସମସ୍ତଙ୍କ ପ୍ରିୟ ପିଣ୍ଟୁ ଭାଇ, ସୁଖ ଦୁଃଖର ସାଥୀ, ତାପରେ ବରାଳ ସାର୍ ପହଞ୍ଚି ଯାଇଛନ୍ତି। ତାଙ୍କୁ ଆମେ ୱେଲକମ୍ କରିବା। ଆସନ୍ତୁ ଆଜ୍ଞା। ମୁଁ ଚେଞ୍ଜ କରିଦିଏ ଆକାଉଣ୍ଟ ଗୁଡ଼ା ମୋ ନାଁ। ମୁଁ ସେଇ ନାଇଁ ତାକୁ ମୁଁ ଭାବୁଛି ସେ ଇଲେକ୍ସନ ଫିଲେକ୍ସନ ପାରେଇଯିବ। ଏଇ ରେସନାଇଜେସନ ଜିନିଷଟା ହେଲା ପଇସା ନା ଅଦାଟା ପଡ଼ିଯାଇଛି। ତାକୁ ବର୍ତ୍ତମାନ ଫ୍ରାଏ ଚାଲିବ। ତେଲଟା ବାହାରିଲା ପର୍ଯ୍ୟନ୍ତ ଫ୍ରାଏ ଚାଲିବ। ପଡ଼ିଲା ମାକେ ଜାଳ ଦିଅ, ଜାଳ ଜାଳ ଦିଅ। ନାହିଁ ଜାଳ ଟୋଟାଲି ବହୁତ ଲେଟ୍ ହବ। କାହିଁକି ଏଠି ଜଳୁଛି ଦେଖ ନା। ଭାତ ପାଇଁ ଯେଉଁ ପାଣିଟା ବସିଥିଲା ସେଟା ବର୍ତ୍ତମାନ ଗରମ ହେଇଯାଇଛି। ବର୍ତ୍ତମାନ ବେଣୁ ସାର୍ ଆଣୁଛନ୍ତି, ତାକୁ ଚାଉଳଟା ପକାଯିବ ସେଥିରେ, ଭାତଟା ହବ। ଏପଟେ ଅରୁଣ ସାର୍ ମସଲାଟାକୁ କଷି ଚାଲୁଛନ୍ତି। ଦେଖିବା କ'ଣ ହେଉଛି ଆଉ।
ସେପଟେ ରୋଷେଇ ଚାଲିଛି ଏପଟେ ତାସ୍ ଖେଳର ମଜା ନେଉଛନ୍ତି ସମସ୍ତେ ଦୁଇଟା ଗ୍ରୁପରେ ତାସ୍ ଖେଳୁଛନ୍ତି ଗୋଟାକରେ ମାଗଣା ଦେଖିବା ଖେଳ ପୁରା ଜମେଇକି ଚାଲିଛି କେମିତି କ'ଣ ଖେଳ ଚାଲୁଛି ଦେଖିବା ଚାଲୁ ଚାଲୁ ଖେଳ ଚାଲୁ ଆଉ ନୂଆ ବର୍ଷରେ ଆନନ୍ଦ ନେଉଛନ୍ତି ତାସ୍ ଖେଳର ମଜା ଏପଟେ ଆମର ସିନିୟର ସାର୍ ରିଟାୟାର୍ଡ ସାର୍ ମାନେ ସବୁ ଏଠି ଚାଲିଛି ଚାଲ ଦେଖାଯାଉ ସମୟଟା ଏମିତି ଖୁସିରେ କଟିଯାଉ ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସିରେ କଟୁ ବର୍ତ୍ତମାନ ଲଙ୍କା ଫଙ୍କା ପଡ଼ିଯାଇଛି କଲରଟା ଟିକେ ଦେଖିଦିଅନ୍ତୁ କଲର ମାନେ ମସ୍ତ କଲର ଅରୁଣ ଭାଇ ପୁରା ରାନ୍ଧିବାର ଏକ୍ସପର୍ଟ ମସ୍ତ କଲର ଦେଖିବା ଟେଷ୍ଟ କେମିତି ହୋଇଛି ବର୍ତ୍ତମାନ ତାସ୍ ଖେଳଟା ଚାଲିଛି ଦେଖିବା କୋଉ ପାର୍ଟି ଜିତୁଛି ଫାଷ୍ଟରୁ ଆମେ ହାରି ହାରି ଚାଲିଛୁ ଲାଷ୍ଟକୁ ଦେଖିବା କଣ ହଉଛି ହଁ ବର୍ତ୍ତମାନ ମାଂସଟା ପଡ଼ିଯାଇଛି ଦେଖିବା ଟେଷ୍ଟଟା କେମିତି ଅଛି ଆଉ ଅରୁଣ ଭାଇ ତ ରୁଷିଆ ଆଉ ଅରୁଣ ଭାଇ ଆପଣଙ୍କର ଯଦି କେବେ କାହାରି ପ୍ରୋଗ୍ରାମ ହୁଏ ଫ୍ରିରେ ଅରୁଣ ଭାଇକୁ କଲ୍ କରିପାରିବେ ଅରୁଣ ଭାଇ ଫୋନ୍ ନମ୍ବରଟା ଟିକେ କହିଦିଅନ୍ତୁ 9437 3ଟା 0 ନା 4ଟା 0 ରବ ଭାଇ ଦେଖୁଛନ୍ତି ମୋ ମଟନଟା ଠିକ ସିଝିଛି କି ନାହିଁ ତାଙ୍କୁ କୋଅପରେଟ୍ କରୁଛନ୍ତି ଆମର ବୁଲୁ ଭାଇ ରବ ଭାଇ ଠିକ ହେଇଛି ତ ନା ଟିକେ ସିଝିବ ରୋଷେଇଆ ଟିକେ କହିଦିଅନ୍ତୁ ଫ୍ରିର ରୋଷେଇଆ ଯଦି ଖରାପ ହେଇଥିବ କିଛି ଗାଳି ଭାଳି ଦେବେନି ବର୍ତ୍ତମାନ ଦେଖିପାରୁଥିବେ ପୁରା କଲର ପୁରା ଏକଦମ ଝକାସ ବର୍ତ୍ତମାନ ଦେଖିବା ଟେଷ୍ଟ କଲା ବେଳେ କେମିତି ଲାଗୁଛି ଟେଷ୍ଟଟା ଯଦି ଓକେ ତାହେଲେ 100 ଆଉଟ୍ ଅଫ୍ 100 ବର୍ତ୍ତମାନ ଆମର ଫାଇନାଲି ମଟନଟା ପ୍ରିପେୟାର ହେଇସାରିଛି ତାଙ୍କର ପ୍ରିପାରେସନ କେମିତି ହେଇଛି ଆମେ ବୁଲୁ ଭାଇଙ୍କଠୁ ଶୁଣିବା କେମିତି ପ୍ରିପାରେସନ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେ ମଧ୍ୟ ଏଠି ଉପସ୍ଥିତ ଥିଲେ ଦେଖିବା କେମିତି ରେସିପି କଥା ହଉଛି ରେସିପି ଯୋଉ ସମର୍ଥନ ଆକ୍ଚୁଆଲି ପ୍ରକୃତରେ ଯୋଉ ବ୍ୟବସ୍ଥା ହେଇଛି ବ୍ୟବସ୍ଥାରେ ଯୋଉ ମଟନ କାମ ହେଇଛି ଦେଖନ୍ତୁ ଆପଣ ମଟନର ବ୍ୟବସ୍ଥା ଦେଖନ୍ତୁ ମଟନର ବ୍ୟବସ୍ଥା ଆକ୍ଚୁଆଲି ମଟନ ବ୍ୟବସ୍ଥା ସୁନ୍ଦର ଭାବେ ହେଇଛି ଏବଂ ମଟନର ବ୍ୟବସ୍ଥା ହେଇଛି ଆପଣ ମେସନର ଟେଷ୍ଟ ବି ଆମେ ସମସ୍ତେ ଟେଷ୍ଟ କରୁଛୁ ଏବଂ ଆପଣ ମଟନର ଟେଷ୍ଟକୁ ଆପଣ ଦେଖନ୍ତୁ ଟେଷ୍ଟକୁ ପ୍ରକୃତରେ ଆପଣ ଉପଲବ୍ଧି କରନ୍ତୁ ଏବଂ ଉପଲବ୍ଧି କଲା ପରେ ଆପଣ ଦେଖିପାରିବେ ପ୍ରକୃତରେ ଏ ମଟନର ବ୍ୟବସ୍ଥା କେମିତି ମୟୂରଭଞ୍ଜ ମଟନ ଏ ହଉଛି ଆମ ଜିଲ୍ଲାର ପ୍ରସିଦ୍ଧ ମଟନ ଯେଉଁ ଖାସି ମାସରେ ପ୍ରସିଦ୍ଧ এই ପ୍ରସିଦ୍ଧ ମଟନକୁ ଆମେ ସମସ୍ତେ ଉପଲବ୍ଧ କରିବା ପାଇଁ ଚାହୁଁଛୁ ଦେଖନ୍ତୁ ଆପଣ ଆଉ ଥରେ ଆପଣ ଦେଖିବା ପାଇଁ ଚାହୁଁଛୁ ଦେଖନ୍ତୁ ଏ ଦେଖନ୍ତୁ ଏ ମଟନଟା ଏବେ ଆରମ୍ଭ ହେଇଯାଇଛି ଏବଂ ମଟନର ଦେଖନ୍ତୁ ଆମ ମଟନର ଯୋଉ ଲାଷ୍ଟ ସିକ୍ୱେନ୍ସଟା ଦେଖନ୍ତୁ ଆମ ଲାଷ୍ଟ ସିକ୍ୱେନ୍ସଟା ଆପଣ ଦେଖନ୍ତୁ ଭଲ ହେଇଛି ମୁଁ ଭାବୁଛୁ ଫାଇନାଲି ମଟନଟା ପୁରା ପ୍ରିପେୟାର ହେଇଯାଇଛି ଆପଣମାନେ ଦେଖିପାରୁଥିବେ ମୟୂରଭଞ୍ଜର ଖାସି ମାଂସ ପୁରା ୱାର୍ଲଡରେ ଫେମସ୍ ଅରୁଣ ଭାଇ ପୁରା ଭଲ ଭାବରେ ପ୍ରିପାରେସନ କରୁଛନ୍ତି ତାଙ୍କୁ ମାନେ ସବୁ ଟିଚର ମାନଙ୍କୁ ସର୍ଭ କରାଯିବ ଦେଖିପାରୁଥିବେ ଆପଣ ଦେଖିବା ପୁଣି ଖାଇବା ବେଳକୁ ଦେଖିବା କେମିତି ସବୁ ଟେଷ୍ଟି ହେଇଛି ତ ବର୍ତ୍ତମାନ ଟାଇମ ହଉଛି 3ଟା ଆମର ସବୁ ପ୍ରିପେୟାର ହେଇଯାଇଛି ଏବେ ସାର୍ ମାନେ ସବୁ ଖାଉଛନ୍ତି ବେଣୁ ସାର୍ ପାମ୍ପଡ଼ ବର୍ତ୍ତମାନ ଦଉଛନ୍ତି ଭଲ ହେଇଛି ତ ଟେଷ୍ଟ ଫ୍ରି ରୋଷେଇଆ ଆଉ ଫ୍ରିର ରୋଷେଇଆ ଏବେ ଆମର ପିକନିକଟା ଭୋଜିଟା ସରିଯାଇଛି ସମସ୍ତେ ଘର ଅଭିମୁଖେ ଚାଲିଲେଣି ଆମେ ବି ଯିବା
ଆଉ ଲାଷ୍ଟରେ ଆପଣମାନଙ୍କୁ କହୁଛି ତ ଆଜିକାର ବ୍ଲଗ ଏଇଠି ସମାପ୍ତ। ଯାଇପାରେ ଯାଉ ଯାଉ ଦେଖି ନିଅନ୍ତୁ ଯଦି ନ ଯାଏ ସାଇଡ଼ରେ ପିଲାମାନେ କେମିତି ଆଜି ନୂତନ ବର୍ଷର 31 ଡିସେମ୍ବର କେମିତି ଖେଳ ହେଉଛି। ଆରାମସେ ରୁହନ୍ତୁ, ଖେଳଟିର ନାମ ହେଉଛି ସୁସ୍ଥ ଚକି ଖେଳ। ପିଲାମାନେ କେମିତି ଖେଳୁଛନ୍ତି ଟିକେ ଦେଖି ନିଅନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ମାନେ 2022ରେ। ବାଏ ବାଏ, ଜୟ ଜଗନ୍ନାଥ।